କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ନର୍ଲା ବ୍ଲକ। କିଛିଦିନ ପୂର୍ବରୁ ନର୍ଲା ଗ୍ରାମ ପଞ୍ଚାୟତରେ ରେଗପୁର ଗ୍ରାମରେ ଗୋଷ୍ଠୀ ସଂକ୍ରମଣ ସଂଖ୍ୟା 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ଦ୍ୱାରା ଉକ୍ତ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ନର୍ଲାରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ ନର୍ଲା ତହସିଲଦାର ଏବଂ ନର୍ଲା ସରପଞ୍ଚ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାଫଳରେ ନର୍ଲା ଅଞ୍ଚଳରେ ଜନଶୂନ୍ୟ ଦେଖାଦେଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କରୋନାର ମୁକାବିଲା କରିବା ପାଇଁ ନର୍ଲାର ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ପକ୍ଷରୁ କଡ଼ାକଡ଼ି ଭାବରେ ଲୋକଙ୍କୁ ସଚେତନ ସହିତ ସାମାଜିକ ଦୂରତା ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ନର୍ଲା ବ୍ଲକର ରୂପ୍ରା ରୋଡ୍, ନର୍ଲା ରୋଡ୍, ସର୍ଗିଗୁଡ଼ା ପଞ୍ଚାୟତର ସରପଞ୍ଚ ମଧ୍ୟ ବନ୍ଦ ଡାକରା ଦେଇଛନ୍ତି। ବର୍ତ୍ତମାନ ତ ତା ପୂର୍ବରୁ ନବପୁରକୁ ସଟ୍ଡାଉନ୍ କରାଯାଇଥିଲା, ସେଇଠି ମଧ୍ୟ ଆଜି ପର୍ଯ୍ୟନ୍ତ ରେଗପୁର ଗାଁରେ ବି କୌଣସି ଲୋକ ବାହାରୁ ନାହାନ୍ତି, ସବୁ ଘରେ ହିଁ ଅଛନ୍ତି। ନର୍ଲା ବି ଦେଖନ୍ତୁ, ସଟ୍ଡାଉନ୍ ଫଳରେ କୌଣସି ଗାଡ଼ି ଘୋଡ଼ା ଯାନବାହନ କିଛି ଯାତାୟତ ନାହିଁ। ମୁଁ ମଧ୍ୟ ସାଇକେଲ ଖଣ୍ଡାଇ ଧରିକିରି ମେଡ଼ିକାଲ ଷ୍ଟୋର୍କୁ ଆସିଲି ଔଷଧ ନେବା ପାଇଁ। ନର୍ଲା ମାର୍କେଟ ଟୋଟାଲ୍ ଶୂନଶାନ, କୌଣସି ଦୋକାନ ବଜାର ନାହିଁ, ଇଏ ନାହିଁ। ପୋଲିସ ତାର କାମ କରୁଛି, ହଁ, ପୋଲିସ ପ୍ରଶାସନ ଦିନ ରାତି ତାଙ୍କର ସାଇରନ୍ ଦେଇକି ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କୁ ଘଡ଼ାଉଛନ୍ତି କୌଣସି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା ପାଇଁ, ଆମେ ସ୍ୱଚ୍ଛତା ରହିବା ପାଇଁ। ନା, ନିଶ୍ଚିନ୍ତ ଭାବରେ ଏବେ ତ ଦେଖନ୍ତୁ କରୋନା ଭ୍ୟାକ୍ସିନ୍ ବର୍ତ୍ତମାନ ଆଉ ମୁଁ ଯାହା ଟିଭିରେ ଦେଖୁଛି 1.5 ମାସ ହେଇଯାଇପାରେ, ଭ୍ୟାକ୍ସିନ୍ ବାହାରିଲା ପରେ ହିଁ ସମସ୍ତଙ୍କର ଜନଜୀବନ ଠିକ୍ ହିସାବରେ ହେବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ତ ସବୁ ଜିନିଷ ଠପ୍ ହେଇଯାଇଛି, ଲୋକମାନେ ଘରୁ ବାହାରୁ ନାହାନ୍ତି। ନର୍ଲାରୁ ଡୁଲାମଣି ସାହୁଙ୍କ ରିପୋର୍ଟ, କାମିଆବ ଟିଭି।